ଓମ୍ ସାଇରାମ, ଜୟ ସାଇରାମ। ଯେତେବେଳେ ତୁମର ଇଚ୍ଛା ଅନୁଯାୟୀ କିଛି ହୁଏ ନାହିଁ କିମ୍ବା ତୁମେ କୌଣସି କାମରେ ହାରିଯାଅ କିମ୍ବା କୌଣସି ସ୍ଥାନକୁ ଯିବାକୁ ଚାହୁଁଛ କିନ୍ତୁ ଯାଇପାରୁନାହଁ, ତେବେ ବୁଝିନିଅ ଯେ ଏହା ମୋର ଇଚ୍ଛା। ମୁଁ ତୁମକୁ ସେଠାକୁ ଯିବାକୁ ଦେଉନାହିଁ, କାରଣ ମୁଁ ତୁମକୁ ସୁରକ୍ଷା ଦେଉଛି। କିଛି କାମ କରିବାକୁ ଅନୁମତି ଦେଉନାହିଁ, କାରଣ ତୁମ ପାଇଁ ଏବେ ବି କିଛି ଶିଖିବାକୁ ବାକି ଅଛି। ମୋର ଲୀଳାଗୁଡ଼ିକ ତୁମର ବୁଝାମଣାର ବାହାରେ। ଯେତେବେଳେ ବି ମୁଁ ଏହିପରି କିଛି କରେ, ତେବେ ଗୋଟିଏ କଥା ମନେ ରଖ, ମୁଁ ତୁମର ସର୍ବଦା ରକ୍ଷା କରୁଛି। ତେଣୁ ସର୍ବଦା ମୋ ଉପରେ ବିଶ୍ୱାସକୁ ଦୃଢ଼ ରଖ। ମୁଁ ଜାଣେ ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କଠିନ ପରିଶ୍ରମ କରିଛ ଏବଂ ଏବେ ବି କରୁଛ। ତୁମେ ତୁମର ସାହସ ହରାଇନାହଁ ଏବଂ ଏହା ଅତ୍ୟନ୍ତ ପ୍ରଶଂସନୀୟ। ତୁମକୁ ତୁମର ପରିଶ୍ରମର ଫଳ ନିଶ୍ଚୟ ମିଳିବ। ତୁମ ସାଥିରେ ନ୍ୟାୟ ବି ଅବଶ୍ୟ ହେବ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କର ନାହିଁ, କାରଣ ତୁମେ ମୋର ବିଶେଷ ସନ୍ତାନ। ତୁମେ ଜାଣିନାହଁ ଯେ ତୁମେ ଯାହା ସହିତ ତୁଳନା କରୁଛ, ସେମାନେ ସେମାନଙ୍କ ଜୀବନରେ କେଉଁ ଲଢ଼େଇ ଲଢ଼ୁଛନ୍ତି। ମୋ ପାଇଁ ମୋର ପ୍ରତ୍ୟେକ ପିଲା ଏକ ସମାନ ଅଟନ୍ତି, ଏହା ମୁଁ ସର୍ବଦା କହୁଛି। ଏହା ସତ୍ୟ ଯେ ମୁଁ କେବେ ମିଛ କହୁନାହିଁ। ସେଥିପାଇଁ ତୁମେ ତୁମର କାର୍ଯ୍ୟ ପ୍ରତି ଯେତେ ଧ୍ୟାନ ଦେବ, ତୁମ ନିଜ ଉପରେ ଯେତେ ଅଧିକ ଧ୍ୟାନ ଦେବ, ସେତେ ତୁମେ ଜୀବନରେ ଆଗକୁ ବଢ଼ିପାରିବ। ଯଦି ତୁମେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରି ଆଗକୁ ବଢ଼ିବାକୁ ଚାହିଁବ, ତେବେ ତୁମର କାର୍ଯ୍ୟ ଉପରେ ଏବଂ ନିଜ ପ୍ରତି ସେତେ ଧ୍ୟାନ ଦେଇପାରିବ ନାହିଁ, କାରଣ ତୁମ ଧ୍ୟାନ କେବଳ ଅନ୍ୟମାନଙ୍କ ଉପରେ ରହିବ। ମୁଁ ଖୁବ୍ ଶୀଘ୍ର ତୁମକୁ ଜୀବନରେ ଏକ ନୂଆ ସୁଯୋଗ ଦେଇଦେବି, ଯେଉଁ କାରଣରୁ ତୁମ ଜୀବନରେ ଏକ ନୂଆ ମୋଡ଼ ଆସିବାକୁ ଯାଉଛି। ଠିକ୍ ସମୟରେ ମୁଁ ଏହାର ସଂକେତ ମଧ୍ୟ ଦେବି। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।